ସନାଇ ତୁ ଜାଣିଥିବୁ ମୁଁ ମେଟ୍ରିକ୍ ସୁନ୍ଦର ଭାବରେ ଫେଲ୍ ହେଇଥିଲି। ଏ ସୁନ୍ଦର ଭାବରେ ଫେଲ୍ ହେବାର ମୁଖ୍ୟ କାରଣ ହେଉଛି ମାନେ ଗୋଟେ ଫାଣ୍ଟାଷ୍ଟିକ୍ କାରଣ ହେଉଛି ଲଭ୍। ସେ ସମୟରେ ମୁଁ କପିକୁ ଏତେ ଭଲ ପାଉଥିଲି, ବହି ଖୋଲେନି, କପି ନେଇଯାଏ ବାସ୍ ଉତ୍ତର ଖାତାରେ ଲେଖିଦିଏ, କ୍ଲାସ୍ରେ ପାସ୍ ହେଇଯାଏ। ସେଇ ବର୍ଷ ଦଶମ ପରୀକ୍ଷା ଏମିତି ଏକ ଜାଗାରେ ପଡ଼ିଲା, ଏତେ ଷ୍ଟ୍ରିଟ୍ ସେଣ୍ଟର ହଲଚଲ କରତେ ଦେଲେନି। ମୁଁ ତ ପଛକୁ ଅନେଇ ପାରିଲିନି ଆଉ। ରେଜଲ୍ଟ ବାହାରିଲା, ବଢ଼ିଆ ସୁନ୍ଦର ଭାବରେ ଫେଲ୍। ଏବେଠୁ ପିଲାମାନଙ୍କୁ ସତର୍କ କରିଦେ ସନା ଭାଇ, ଯେମିତି କପିକୁ କେହି ଭଲ ନ ପାଇବେ। କାହିଁକିନା କପି ହେଉଛି ଆଶାକୁ ଧୂଳିସାତ୍ କରିଦେବ। ଯଦି ଆଶା ରଖିବ ମୁଁ କପି କରିକି ପାସ୍ କରିବି, ବେକାର ହେଇଯିବ। ତେଣୁକରି କପିଠୁ ଦୂରେଇକି ସମସ୍ତଙ୍କୁ ରଖ, ନିଜେ ପଢ଼ନ୍ତୁ, ଘୋଷନ୍ତୁ, ଅଭ୍ୟାସ କରନ୍ତୁ। ପିଲାମାନଙ୍କୁ ଏତିକି ସତର୍କ କରା ହେଲା। ମୁଁ ରହୁଛି।